ଭୋକ ହେଲାଣି, ମତେ କିଛି ଖାଇବାକୁ ଦିଅ। ଜଙ୍ଗଲକୁ ଯିବାର ଅଛି। ହଁ ହଁ ଆସୁଛି। ଏଇ ନିଅ ପାଣି, ଗୋଡ଼ ହାତ ଧୁଆଦିଅ, ମୁଁ ଖାଇବା କରୁଛି। ଘରେ କିଛି ହେଲେ ବି ସଉଦା ନାହିଁ, ମୁଁ କେମିତି ରୋଷେଇ କରିବି? ତମେ ବ୍ୟସ୍ତ କାହିଁକି ହଉଛ? ମୁଁ ଯେମିତି ପ୍ରତିଦିନ ବଣକୁ ଯାଇ କାଠ ବିକ୍ରି କରି ଆସେ, ସେଇଭଳି ଆଜି ବି ବଣକୁ ଯିବି, ଶୁଖିଲା କାଠ ଆଣି ବଜାରରେ ବିକ୍ରି କରିବି, ଆଉ ସଉଦା ଆଣିବି। ହଉ ଠିକ୍ ଅଛି। କଲ୍ୟାଣୀ, ମୋ ଟାଙ୍ଗିଆଟା ଦେଲ। ଏଇ ନିଅ ତୁମ ଟାଙ୍ଗିଆ। ଏଇ ଚିଠାଟା ନିଅ, ଏଥିରେ ଯାହା ଲେଖା ଅଛି ସବୁ ସଉଦା ବଜାରରୁ ନେଇ ଆସିବ। ହଉ ଠିକ୍ ଅଛି। ଶୀଘ୍ର ଶୀଘ୍ର ଫେରି ଆସିବ। ହଁ ହଁ। ଆଜି ନଦୀ କୂଳରେ ଯୋଉ ଗଛଟେ ଅଛି, ସେଠାରେ ଶୁଖିଲା କାଠ ଅଛି। ମୁଁ ସେଠାକୁ ଯିବି, ଆଉ ଗଛରୁ କାଠ ଆଣିକି ଆଣିବି। এইটা কোনো ତୁମ ଟାଙ୍ଗିଆ? ସେଇଟା ମୋ ଟାଙ୍ଗିଆ ନୁହେଁ, ସେଟା ତ ରୂପାର ଟାଙ୍ଗିଆ, ସେଇଟା ମୋର ନୁହେଁ। ହେ ଭଗବାନ, ଜଳଦେବତା ତ ଗୋଟିଏ ପରେ ଗୋଟିଏ ଟାଙ୍ଗିଆ ବାହାର କରୁଛନ୍ତି, ସେ ମୋ ଟାଙ୍ଗିଆ କାହିଁକି ବାହାର କରୁନାହାନ୍ତି?